ଧାନ କଲି ତ ତୁ ଗଲୁ ଦିଆଳି ଧାନ କଲି ତାପରେ ବି ଯାଇକି ପହଞ୍ଚିଲୁନି। ଧାନ ରୋଇଲା ବେଳକୁ 3ଟା ମାଇକିନାକୁ ଆଣିକି ପଇସା ଦେଇକି ଗାଁରେ ଦୁଆଇଲି ସେତେବେଳେ ବି ତୁ ଗଲୁ। ଆ ତାଙ୍କୁ ତମର ଡାକିବାର କିଛି ଅଲଗା ଉଦ୍ଦେଶ୍ୟ ଥିଲା ବୋଲି ତମେ ସ୍ତ୍ରୀ ଲୋକମାନଙ୍କୁ ଡାକିଲ। ଆଉ ମୁଁ କାହିଁ ସେଠିକି ବିଲରେ ବି ଯାଇଥାନ୍ତି। ତୁ ଶଳା କଣ କହୁଛୁ? ମୁଁ ଧାନ ରୋଇବା ପାଇଁ 7ଟା 8ଟା ଖଣ୍ଡେ ରସିଆନ ମଗେଇଥାନ୍ତି ତାପରେ ତୁ ଯାଇ ପହଞ୍ଚିଥାନ୍ତୁ। ବାପା ଏଠି ତମେ ବିଶ୍ୱାସ କରିବନି, ମାନେ ମୁଁ ଭାରି ଖୁସି ତମେ ବାପା ଭଳିଆ ହବ। ତମ ଝିଅ ଚାହୁଁଛି ଏତିକି କରିଦେଇଥାନ୍ତ। 8ଟା ଖଣ୍ଡେ ରସିଆନ ଡାକି ଦେଇକି ବିଲ ରୋଇବାକୁ ଡାକି ଦେଇଥାନ୍ତ, ମୁଁ ଆଉ ଚାଲିକି ବିଲ ଠିକ ଯାଇନଥାନ୍ତି। ଆଉ ଟୋଟାଲ ଆଉ ତ ଚାଲିକି ନୁହଁ, ଆଉ କେମିତି ଯାଇଥାନ୍ତା? ଗୋଟେ ଫେଜର ଧରିଥାନ୍ତି, ତାଙ୍କ ପାଇଁ ଗୋଟେ ବିଜର ନେଇଥାନ୍ତି। ହଁ ସିଏ କାକୁଡି ଖାଇଥାନ୍ତେ, ମୁଁ ଗାଜର ଖାଇଥାନ୍ତି। ଗାଜର ଖାଇଥାନ୍ତ ନାଇଁ? ଗାଜର ନା ଦେଖୁଛ ଏଠି ଶାନ୍ତି, ଦେଖୁଛ ତମ ଗୁଣମତ ପୁଅ କଣ କହୁଛି ଗାଜର ଖାଇଥାନ୍ତା। ହଇରେ ଶୁଣ ଧାନ ବିଲରେ ପଶି ପଶିକି ଧାନ ବିଲରେ ଖଟି ଖଟିକି ପଖାଳ ଖାଇ ଖାଇକି ବୋପାରେ ମୋଟାଳ ଛାଡିଗଲାନି। ପୁଅ କହୁଛି ଗାଜର ଖାଇବ।